नमस्कार आजिर एही विश्लेषणकु स्वागत। वास्तवरे सामूहिक दायित्वबोध काहाकु तागिद करी किंवा गाळीगुलोज करी शिखाई हुए नहीं, बरं ଏହା ନିଜ ଆଚରଣ ଦ୍ୱାରା ଦେଖାଇବାକୁ ପଡ଼େ। ଆସନ୍ତୁ ଆଜି ଆମେ ଏକ ଅତ୍ୟନ୍ତ ଚିତ୍ତକର୍ଷକ ଘଟଣା ଉପରେ ନଜର ପକାଇବା ଏବଂ ଦେଖିବା କିପରି ବିନା ବାଧ୍ୟବାଧକତାରେ ଏକ ବଡ଼ ପରିବର୍ତ୍ତନ ଅଣାଯାଇପାରେ। ଟିକେ ଭାବନ୍ତୁ ତ, ଯେତେବେଳେ ସ୍କୁଲର ଅଧ୍ୟକ୍ଷଙ୍କ ଟେବୁଲ ଉପରେ ଏମିତି ଏକ କଠୋର ଚିଠି ପହଞ୍ଚେ, ପରିସ୍ଥିତି କେମିତି ହୋଇଥିବ। ପାର୍କ ପରିଚାଳନା କମିଟିରୁ ଆସିଥିବା ଏହି ଛୋଟ ନୋଟଟି ସତରେ ବହୁତ ଲଜ୍ଜାଜନକ ଥିଲା, କାରଣ ଏଥିରେ ସିଧାସଳଖ ଲେଖାଥିଲା, ଦୟାକରି ଆପଣଙ୍କ ପିଲାମାନଙ୍କୁ ସର୍ବସାଧାରଣ ସ୍ଥାନ ସଫା ରଖିବାକୁ ଶିଖାନ୍ତୁ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ ଗୋଟିଏ ଧାଡ଼ିର ଚିଠି ମାନବୀୟ ଆଚରଣ ଉପରେ ଏକ ବହୁତ ବଡ଼ ଶିକ୍ଷା ଦେଇଗଲା। ପ୍ରଥମ ଭାଗ, ପାର୍କ ଘଟଣା, ଏକ ଅପରିଷ୍କାର ବିଦାୟ। ତେବେ ଏହି ଅପ୍ରୀତିକର ପରିସ୍ଥିତି ଆରମ୍ଭ ହେଲା କେଉଁଠୁ? ଏହାକୁ ବୁଝିବା ପାଇଁ ଆମକୁ ଏକ ସାଧାରଣ ସ୍କୁଲ ପରିଭ୍ରମଣ ଉପରେ ନଜର ପକାଇବାକୁ ପଡ଼ିବ। ସେହି ଦିନର ଘଟଣାକ୍ରମକୁ ଟିକେ ଦେଖିବା। ସକାଳ 9ଟାରେ 3ଟି ବସ୍ ଭର୍ତ୍ତି ପିଲା ପାର୍କରେ ପହଞ୍ଚିଲେ। ଉଦ୍ଦେଶ୍ୟ ଥିଲା ଖେଳିବା ଆଉ ପ୍ରକୃତିକୁ ଉପଭୋଗ କରିବା। ମଧ୍ୟାହ୍ନ 12ଟା ବେଳକୁ ପାର୍କ ମ୍ୟାନେଜମେଣ୍ଟ ତରଫରୁ ପିଲାଙ୍କ ପାଇଁ ସ୍ୟାଣ୍ଡୱିଚ୍ ଓ ମଫିନ୍ ଆଦି ବଢ଼ିଆ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଗଲା। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଅପରାହ୍ନରେ ଯେତେବେଳେ ପିଲାମାନେ ଫେରିଲେ, ବାସ୍, ଏକ ସୁନ୍ଦର ଟ୍ରିପ୍ ଶେଷ ହେଲା ଆଉ ପଛରେ ଛାଡ଼ିଗଲା କେବଳ ଅଳିଆ ଆବର୍ଜନା। ଆଉ ସେହି ବିଶୃଙ୍ଖଳାର ଫଟୋ ପ୍ରମାଣ ସିଧା ଯାଇ ସ୍କୁଲରେ ପହଞ୍ଚିଲା। ଦ୍ୱିତୀୟ ଭାଗ, ମୂଳ କାରଣ, ପୋଷ୍ଟର ବନାମ ଅଭ୍ୟାସ। ଯେତେବେଳେ ସ୍କୁଲରେ କର୍ମଚାରୀମାନଙ୍କର ବୈଠକ ବସିଲା, ସେତେବେଳେ ଏହି ସମସ୍ୟାର ସମାଧାନ ପାଇଁ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଲା। ଆସନ୍ତୁ ଦେଖିବା। ଏମିତି ସ୍ଥିତିରେ ସାଧାରଣତଃ କ'ଣ ହୁଏ? ଅଧିକାଂଶ ଶିକ୍ଷକ ଚାହୁଁଥିଲେ ଯେ ପିଲାଙ୍କୁ ଗାଳି ଦିଆଯାଉ, ସେମାନଙ୍କୁ ଟିକେ ଲଜ୍ଜିତ କରାଯାଉ, ନହେଲେ ବଡ଼ ବଡ଼ ପୋଷ୍ଟର ଲଗାଇ ଦିଆଯାଉ। କିନ୍ତୁ ଶିଶୁ ବିଭାଗ ମୁଖ୍ୟ ରତ୍ନା ମ୍ୟାଡମଙ୍କର ଚିନ୍ତାଧାରା ଟିକେ ଅଲଗା ଥିଲା। ସେ ଏହା ପଛରେ ଥିବା ଏକ ଗଭୀର ମାନସିକ କାରଣକୁ ଧରିପାରିଥିଲେ। ତାଙ୍କ ମତରେ କେବଳ ଉପଦେଶ ଦେଲେ କିଛି ହେବୁ ନାହିଁ, ବରଂ ଆମର ଆଚରଣ ହିଁ ଛାତ୍ରଛାତ୍ରୀମାନଙ୍କୁ ଏହା ଶିଖାଇବା ଦରକାର। ସତରେ କେତେ ବଡ଼ କଥା। ତୃତୀୟ ଭାଗ, ଉଦାହରଣ, ବ୍ଲାକବୋର୍ଡର ଶିକ୍ଷା। ଆଉ ତା ପରଦିନ 35 ଜଣ ପିଲା ଥିବା କ୍ଲାସରେ ରତ୍ନା ମ୍ୟାଡମ ଯାହା କଲେ, ତାହା ଥିଲା ଆଚରଣଗତ ଶିକ୍ଷାର ଏକ ଶକ୍ତିଶାଳୀ ଏବଂ ଅଭିନବ ଉଦାହରଣ। କଥାଟି ହେଲା କ'ଣ କି, କ୍ଲାସ୍ ସରିବା ପରେ ସୁଧା ନାମକ ଜଣେ ଛାତ୍ରୀ ଆସି ବ୍ଲାକବୋର୍ଡ ସଫା କରିବାକୁ ଅନୁମତି ମାଗିଲା। କିନ୍ତୁ ରତ୍ନା ମ୍ୟାଡମ ସଫା ମନା କରିଦେଲେ। ସେ କହିଲେ, ଯେହେତୁ ସେ ନିଜେ ବୋର୍ଡରେ ଲେଖିଛନ୍ତି, ତେଣୁ ତାହାକୁ ସଫା କରିବାର ଦାୟିତ୍ୱ କେବଳ ତାଙ୍କର। ସେ ଏକଥା ମଧ୍ୟ ଖୋଲାଖୋଲି ସ୍ୱୀକାର କଲେ ଯେ ଆଗରୁ ପିଲାମାନଙ୍କୁ ବୋର୍ଡ ସଫା କରିବାକୁ କହିବା ତାଙ୍କର ଏକ ଭୁଲ ଥିଲା। ଏଠାରେ ରତ୍ନା ମ୍ୟାଡମଙ୍କର ହୃଦୟବୋଧଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ପିଲାମାନଙ୍କୁ ବୁଝାଇଲେ, ଗୋଟିଏ ପ୍ରକାରେ ଆମେ ତୁମମାନଙ୍କୁ ଶିଖାଇଛୁ ଯେ ତୁମର ଅଳିଆକୁ ଅନ୍ୟ କେହି ସଫା କରିବ। ଦେଖନ୍ତୁ, ନିଜର କାମ ପିଲାମାନଙ୍କୁ ଦ୍ୱାରା କରାଇବା ଫଳରେ ବୟସ୍କମାନେ ଅଜାଣତରେ ଏମିତି ଏକ ବାର୍ତ୍ତା ଦେଇଥିଲେ ଯେ ନିଜ ଅଳିଆ ଅନ୍ୟ କେହି ଉଠାଇଲେ କିଛି ଅସୁବିଧା ନାହିଁ। ଆଉ ସେହି ସମାନ ଆଚରଣକୁ ପିଲାମାନେ ପାର୍କରେ ଯାଇ ଦୋହରାଇଥିଲେ। ଏହି କଥାକୁ ସୁଧା ମଧ୍ୟ ସ୍ୱୀକାର କଲା। ସେ କହିଲା ଯେ କିଛି ପିଲା ତ ଡଷ୍ଟବିନ୍ ବ୍ୟବହାର କରିଥିଲେ, କିନ୍ତୁ ଅନେକ ପିଲା ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରିଦେଇଥିଲେ। ଆଉ ସବୁଠୁ ମଜାଦାର କଥା ହେଉଛି, ପାର୍କରେ ବଡ଼ ବଡ଼ ଅକ୍ଷରରେ ଲେଖାଥିଲା ଯେ ପାର୍କକୁ ସଫା ରଖନ୍ତୁ, ଅଳିଆ ଡଷ୍ଟବିନ୍ରେ ପକାନ୍ତୁ। ଏତେ ବଡ଼ ବୋର୍ଡ ଥାଇ ବି କୌଣସି ଲାଭ ହୋଇନଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯେପର୍ଯ୍ୟନ୍ତ ଆଚରଣଗତ ମୂଳଦୁଆ ଠିକ୍ ନାହିଁ, ସେପର୍ଯ୍ୟନ୍ତ କେବଳ ପୋଷ୍ଟର ଲଗାଇଦେଲେ ତାହା ସମ୍ପୂର୍ଣ୍ଣ ବିଫଳ ହୋଇଥାଏ। ଚତୁର୍ଥ ଭାଗ, ସାମୂହିକ ଦାୟିତ୍ୱ ଇଲେକ୍ଟ୍ରିସିଆନ ଉଦାହରଣ। ଏବେ ଏହି ଆଲୋଚନା ମାଧ୍ୟମରେ ରତ୍ନା ମ୍ୟାଡମ ସାମୂହିକ ଦାୟିତ୍ୱ ବୋଧକୁ ଏକ ବାସ୍ତବ ଉଦାହରଣ ସହ ପୁଣିଥରେ ପରିଭାଷିତ କରିବାକୁ ସୁଯୋଗ ପାଇଲେ। ସେ ପିଲାମାନଙ୍କୁ ଗୋଟିଏ ସାଧାରଣ ଘଟଣା ମନେ ପକାଇଦେଲେ। କିଛିଦିନ ତଳେ ଇଲେକ୍ଟ୍ରିସିଆନମାନେ କ୍ଲାସରୁମ୍ରେ ଟ୍ୟୁବ୍ ଲାଇଟ୍ ଲଗାଇବାକୁ ଆସିଥିଲେ। କାନ୍ଥରେ କଣା କରିବା ପୂର୍ବରୁ ସେମାନେ ତଳେ କାଗଜ ପକାଇ ଦେଇଥିଲେ, ଯେମିତିକି ଧୂଳି ସବୁ କାଗଜ ଉପରେ ହିଁ ପଡ଼ିବ। ଆଉ ସବୁଠୁ ଖାସ୍ କଥା ହେଲା, କାମ ସରିବା ପରେ ସେମାନେ ନିଜେ ସେହି ଧୂଳିତକ ସଫା କରିଦେଇଥିଲେ। ଏହା ଥିଲା ନିଜ ଦାୟିତ୍ୱ ନିଜେ ତୁଳାଇବାର ଏକ ସିଧାସଳଖ ଉଦାହରଣ। ତେଣୁ ଏଠାରେ ଆମକୁ ସାମୂହିକ ଦାୟିତ୍ୱବୋଧର ପ୍ରକୃତ ଅର୍ଥ ବୁଝିବାକୁ ପଡ଼ିବ। ଏହା କେବଳ ନିଜ ଅଳିଆ ଫୋପାଡ଼ିବା କଥା ନୁହେଁ, ବରଂ ଏହାର ପ୍ରକୃତ ଅର୍ଥ ହେଉଛି ଆମେ ଯେଉଁ ସ୍ଥାନକୁ ଯାଉଛୁ, ଫେରିଲା ବେଳକୁ ତାହାକୁ ଆଗ ଅପେକ୍ଷା ଆହୁରି ସୁନ୍ଦର କରି ଛାଡ଼ିବା। ଉଦ୍ଦେଶ୍ୟ ହେଉଛି ଆମ ଆଖପାଖର ପ୍ରତ୍ୟେକ ସ୍ଥାନକୁ ପ୍ରତିଦିନ ଟିକିଏ ଅଧିକ ସୁନ୍ଦର କରିବା। ଏଇଟା ହେଉଛି ମୂଳ ମନ୍ତ୍ର। ପଞ୍ଚମ ଭାଗ, ସୁପ୍ରଭାବ, ପାର୍କକୁ ପ୍ରତ୍ୟାବର୍ତ୍ତନ। ଏହି ନୂଆ ଚିନ୍ତାଧାରାରୁ ଅନୁପ୍ରାଣିତ ହୋଇ ଆକାଶ ନାମକ ଜଣେ ଛାତ୍ର ସମସ୍ତଙ୍କୁ ଏକ ଚମତ୍କାର ପ୍ରସ୍ତାବ ଦେଲା ଯେ ସେମାନେ ପୁଣି ଥରେ ସେହି ପାର୍କକୁ ଯାଇ ସବୁକିଛି ଠିକ୍ କରିବେ। ତାପର ରବିବାର କ'ଣ ହେଲା ଜାଣନ୍ତି?
ପିଲାମାନେ ସତକୁ ସତ ପୁଣି ଥରେ ପାର୍କକୁ ଗଲେ। ପ୍ରଥମେ ସେମାନେ 3 ଘଣ୍ଟା ଧରି ଖୁବ୍ ଖେଳାଖେଳି କଲେ, କିନ୍ତୁ ଏଥର ଖାଇବା ପରେ ନିଜ ନିଜର ଲଞ୍ଚ ବକ୍ସ ଏବଂ ଅଡ଼ିଆକୁ ସଠିକ୍ ଭାବରେ ଡଷ୍ଟବିନ୍ରେ ପକାଇଲେ। ଆଉ ସବୁଠୁ ବଡ଼ କଥା ହେଲା, କେବଳ ନିଜର ନୁହେଁ ବରଂ ଅନ୍ୟମାନେ ପକାଇଥିବା ଅଡ଼ିଆକୁ ବି ସେମାନେ ସଫା କରିଦେଲେ। ସେମାନେ ପାର୍କକୁ ଏତେ ସଫା କରିଦେଲେ ଯେ ଗୋଟିଏ ବି ଦାଗ ନଥିଲା। ପିଲାମାନଙ୍କର ଏହି ପରିବର୍ତ୍ତନ ସତରେ ଅବିଶ୍ୱାସନୀୟ ଥିଲା। ପିଲାମାନଙ୍କର ଏଭଳି ଦାୟିତ୍ୱବୋଧ ଦେଖି ପାର୍କ ମ୍ୟାନେଜର ଆଶ୍ଚର୍ଯ୍ୟ ହୋଇଗଲେ। ସେ ସ୍କୁଲ ଅଧ୍ୟକ୍ଷଙ୍କ ପାଖକୁ ଆଉ ଗୋଟିଏ ଚିଠି ପଠାଇଲେ, ଯାହା ପ୍ରଥମ ଚିଠିଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କିଛି ନୂଆ ଫଟୋ ସହିତ ଏଥର ଲେଖାଥିଲା, ଆପଣ ପିଲାମାନଙ୍କୁ ବହୁତ ଭଲ ଶିକ୍ଷା ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ସ୍କୁଲ ପାଇଁ ଏକ ବହୁତ ବଡ଼ ଗର୍ବର କଥା ଥିଲା। ଏହି ସକାରାତ୍ମକ ପରିବର୍ତ୍ତନର ପ୍ରଭାବ କେବଳ ସ୍କୁଲ ଭିତରେ ସୀମିତ ନଥିଲା, ବରଂ ଏହାର ଖବର ସମଗ୍ର ଅଞ୍ଚଳରେ ଖେଳିଗଲା। ଖବରକାଗଜରେ ମଧ୍ୟ ଏକ ସ୍ୱତନ୍ତ୍ର ଲେଖା ପ୍ରକାଶ ପାଇଲା, ଯାହାର ଶୀର୍ଷକ ଥିଲା, ବୟସ୍କମାନଙ୍କ ଦ୍ୱାରା କରାଯାଇଥିବା ମଇଳାକୁ ସଫା କରୁଛନ୍ତି ପିଲାମାନେ। ଏଥିରେ ରତ୍ନା ମ୍ୟାଡାମ, ପାର୍କ ମ୍ୟାନେଜର ଆଉ ଆମର ସୁଧା ଏବଂ ଆକାଶଙ୍କ ଫଟୋ ବି ବାହାରିଥିଲା। ଏହି ଛୋଟ ଘଟଣାଟି ସମସ୍ତଙ୍କ ପାଇଁ ଏକ ବିରାଟ ପ୍ରେରଣା ପାଲଟିଗଲା। ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣରୁ ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ ଶିଖିଲେ ଯେ ସାମୂହିକ ଦାୟିତ୍ୱବୋଧ କେବେ ବି କାହାକୁ ବାଧ୍ୟ କରି କିମ୍ବା ଗାଳିଗୁଲଜ କରି ଶିଖାଯାଇ ପାରିବ ନାହିଁ। ଏହାକୁ ନିଜେ କରି ଦେଖାଇବାକୁ ପଡ଼େ। ତେବେ ଶେଷରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା, ଆଜି ଆମେ କିପରି ଆମ ଚାରିପାଖର ପ୍ରତ୍ୟେକ ସ୍ଥାନକୁ ଆହୁରି ଟିକିଏ ଅଧିକ ସୁନ୍ଦର କରିପାରିବା? ଏହି ଚିନ୍ତାଧାରା ସହିତ ଆଜିର ଆଲୋଚନାକୁ ଏଠାରେ ରଖିବା। ନିଶ୍ଚୟ ଭାବିବେ